আপন শুি যেতবে কার চলাইবা কথা উঠে সিট বেল্ট মধ্য লগাইব কুহা যায়। কিন্তু দুনিয়াতে এপর এক স্থান রয়েছে যে সিট বেল্ট পিধলে দেওয়া পড়ব জরিমানা যদি আপনার গাড়ি চলাইবা সময় সিট বেল্ট পিধতে না তবে যাই কটাযাইপার কিন্তু দুনিয়া এপর এক স্থান অটবেল্ট পিধিপ্রেম জরিমানা দেওয়া পড়ে ଯେତେବେଳେ ଆପଣ ପ୍ରଥମେ ଗାଡ଼ିରେ ଯାତ୍ରା କରନ୍ତି ସମସ୍ତ ନିୟମ ପାଳନ କରିବା ଉଚିତ ଖାସ୍ କରି ଯଦି ଆପଣ ଚାରି ଚକିଆ ଯାନରେ ବୁଲିବାକୁ ଯାଉଛନ୍ତି ତେବେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ ଏହି ନିୟମ କେବଳ ଭାରତରେ ନୁହେଁ ବିଦେଶରେ ମଧ୍ୟ ରହିଛି ଯଦି ଆପଣ ଗାଡ଼ି ଚଲାଇବା ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତି ନାହିଁ ଆପଣଙ୍କୁ ଏହା ବାବଦରେ ଚାଲାଣ କାଟିବାକୁ ହୁଏ କିନ୍ତୁ ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଜରିମାନା ଅଛି আপনার ভ্রমণ করছেন কি যদি ভ্রমণ করছি তবে আপনার জিনিস যে তুষারপাত অঞ্চলের ভূমি খসিবারে লাগে কিন্তু রাস্তারে যাব স্থানীয় লোক অসুবিধা হুয়ে নি যেতে গাড়ি চালক এক রাস্তা অত্যন্ত অদ্ভুত এবং এপরে গাড়ি চলাইবা সময় সিট বেল্ট পিধি বেআই নটে ବାଲ୍ଟିକ୍ ସାଗର ଦେଇ ଇଷ୍ଟୋନିଆ ଉପକୂଳକୁ ହାଇଉମା ଦ୍ୱୀପକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବରଫରେ ଜମା ହୋଇଯାଏ ୟୁରୋପର ଦୀର୍ଘତମ ବରଫ ରାସ୍ତାରେ ସିଟ୍ ବେଲ୍ଟ ଉପରେ ପ୍ରତିବନ୍ଧକ ସମେତ ବହୁତ ଅସାଧାରଣ ନିୟମ ମଧ୍ୟ ରହିଛି ସିଟ୍ ବେଲ୍ଟ ପିନ୍ଧିବା ପାଇଁ ଏକ ବେଆଇନ ସ୍ଥିତି ସୂଚାଇବାର କାରଣ ହେଉଛି এপরি বরফ জমা রাস্তারে এপরি পরিস্থিতি পারে যে গাড়ির যাত্রী মানুষ দ্রুত এবং অপ্রত্যাশিত ভাবে বাহার যাওয়া পড়িপা খেতে পারে এভি পরিস্থিতিরে যাত্রী মানুষ নিজ সিট বেল্ট এই স্থানরে ব্যান করা সিট বেল্ট যদি এই স্থানক আপনার যাচ্ছি এবং বাটরে গলা বেড়ে গাড়ি চলাইবে সিট বেল্ট বাঁধু তবে আপনার জরিমানা দেবাকু পড়ি পারে। ତେବେ ସୂର୍ଯ୍ୟାସ୍ତ ପରେ ମଧ୍ୟ ଏହି ବରଫ ରାସ୍ତାରେ ଗାଡ଼ି ଚଲାଇବା ମନା ଭିନ୍ନ ନିୟମ ଅନୁଯାୟୀ ସୂର୍ଯ୍ୟୋଦୟ ପରେ ଟୁ ପଏଣ୍ଟ ଫାଇଭ ଟନରୁ ଅଧିକ ଗାଡ଼ି ଚଲାଇବା ମଧ୍ୟ ମନା ସାଧାରଣ ରାସ୍ତାରେ ମିଳୁଥିବା ସ୍ପିଡ୍ ସୀମା ବଦଳରେ ବାଲ୍ଟିକ ସାଗର ଉପରେ ଥିବା ବରଫ ରାସ୍ତାରେ ଏକ ସ୍ପିଡ ପବନ ହୁଏ ରାସ୍ତାରେ ପ୍ରବେଶ କରିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଘଣ୍ଟା ପ୍ରତି ପଚିଶରୁ ଚାଳିଶ କିଲୋମିଟର ବେଗରେ ଗାଡ଼ି ଚଳାଇବାକୁ ପଡ଼େ ବେଳେବେଳେ ରାସ୍ତା ଫାଟିଯାଏ ମଧ୍ୟ ଅବଶ୍ୟ ଏହି ରାସ୍ତାରେ ଯାତ୍ରା କରିବାକୁ ନୂଆ ଡ୍ରାଇଭର ଭୟଭୀତ ହୋଇପାରନ୍ତି ଯେହେତୁ ବରଫ ଯେକୌଣସି ସମୟରେ ଭାଙ୍ଗିପାରେ ତେବେ ରାସ୍ତାରେ ଯିବାରେ ସ୍ଥାନୀୟ ଲୋକଙ୍କର କୌଣସି ବି ଅସୁବିଧା ହୋଇନଥାଏ କାରଣ ବରଫରେ ଯାତ୍ରା କରିବା ଇଷ୍ଟୋନିଆ ସଂସ୍କୃତିର ଏକ ଅଂଶ ହୋଇସାରିଛି ଗ୍ରୀଷ୍ମ ସମୟରେ ଯେତେବେଳେ ବାଲ୍ଟିକ୍ ସମୁଦ୍ର ଜଳ ପୃଷ୍ଠରେ ପୁନର୍ବାର ଦେଖାଯାଏ ସ୍ଥାନୀୟ ଲୋକଙ୍କୁ ଏକ ଭାରି ଯାନ ସହିତ ଯିବାକୁ ପଡ଼ିଥାଏ ପ୍ରତିବର୍ଷ ଶହ ଶହ ହଜାର ହଜାର ଯାତ୍ରୀ ରାସ୍ତାରେ ଯାତାୟତ କରନ୍ତି ଯେତେବେଳେ ବରଫ ଭାର ବହନ କରିବାକୁ ଯଥେଷ୍ଟ କଠିନ ହୁଏ ତୁଷାରର ଘନତା ଅଧା ମିଟର ହୋଇଥିଲେ ମଧ୍ୟ ପର୍ଯ୍ୟଟକ ଏଠାକୁ କେବଳ ମାର୍ଚ୍ଚ ପର୍ଯ୍ୟନ୍ତ ଆସନ୍ତି ଏହି ରାସ୍ତା ଫୁଲରେ ଖୁବ୍ ସୁନ୍ଦର ଦିଶେ କିନ୍ତୁ ଯିଏ ବି ଗାଡ଼ିରେ ଯାଏ ସେମାନଙ୍କୁ ସିଟ୍ ବେଲ୍ଟ ଦେବା ମନା ହୋଇଥାଏ କାରଣ ଏହି ରାସ୍ତା ଟିକେ ବିପଦପୂର୍ଣ୍ଣ ଥାଏ ତେଣୁ ୟୁରୋପର ଏହି ଏଷ୍ଟୋନିଆରେ ହିଁ ସିଟ୍ ବେଲ୍ଟ ପିନ୍ଧିବା ମନା ଏହିଭଳି ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ଆମ କେ ନ୍ୟୁଜ୍ ଓଡ଼ିଶା